ପିଲାମାନେ ଆଜିର ଶିକ୍ଷଣ ପ୍ରକ୍ରିୟାକୁ ସ୍ୱାଗତ। ତୁମେ ପୂର୍ବ ଭାଗରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା ଶିଖିଛ। ଆଜି ଆମେ ଧନାତ୍ମକ ପରିମେୟ ସଂଖ୍ୟାର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା। ଏହି କ୍ରମରେ ପ୍ରଥମେ 2.8ର ବର୍ଗମୂଳ ନିର୍ଣ୍ଣୟ କରିବା। ସାଧାରଣତଃ ଆସନ୍ନ ବର୍ଗମୂଳ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇଥାଏ। ତେଣୁ 2.8ର ଡାହାଣ ପାର୍ଶ୍ୱରେ 0 ଦେଇ ଦଶମିକ ବିନ୍ଦୁ ପରେ 6ଟି ଅଙ୍କ ଲେଖିବା, ଯଦ୍ୱାରା ଆମେ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ପାଇପାରିବା। ତେଣୁ ସଂଖ୍ୟାଟି ହେବ 2.8000000। ତୁମେ ତ ପୂର୍ବରୁ ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପ୍ରଣାଳୀ ଜାଣିଛ। ଏହି ପ୍ରଣାଳୀ ଅବଲମ୍ବନ କରି ବର୍ଗମୂଳ ନିର୍ଣ୍ଣୟ କଲେ ପାଇବ 1.673, ଯାହାର ପ୍ରକ୍ରିୟା ତୁମ ସ୍କ୍ରିନରେ ଦର୍ଶାଯାଇଅଛି। ତେଣୁ 2.8ର ଆସନ୍ନ ବର୍ଗମୂଳ ±1.673 ହେବ। ଆସ ଆଉ ଏକ ପରିମେୟ ସଂଖ୍ୟା ନେଇ ତାହାର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା। ଉଦାହରଣ ସ୍ୱରୂପ 10√2/3ର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା। 10√2/3କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 32/3 ହେବ, ଯାହାକୁ ପ୍ରଥମେ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଆମେ ପାଇବା 10.666667। ଦଶମିକ ପରବର୍ତ୍ତୀ 6ଟି ଅଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ, କାରଣ ଆମକୁ ଆସନ୍ନ ବର୍ଗମୂଳ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବାର ଅଛି। ତେଣୁ ଏହି ଦଶମିକ ସଂଖ୍ୟାକୁ ପୂର୍ବ ପ୍ରଣାଳୀ ଅନୁସାରେ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କଲେ ଆମେ ପାଇବା 3.265। ତେଣୁ 10√2/3ର ଆସନ୍ନ ବର୍ଗମୂଳ ±3.265 ହେବ। ଏହିଭଳି ଆଉ କିଛି ଉଦାହରଣ ତୁମକୁ ଦେବି। ତୁମେ ଘରେ ସେଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି। ରହୁଛି। ବାଏ।